ରାହୁଲ ଗାନ୍ଧୀ ଏଆଇସିସିରେ ଘୋଷଣା କଲେ ପ୍ରତ୍ୟେକ ଗାଁକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯିବେ। ତାକୁ ଦେଖି ନବୀନ ବାବୁଙ୍କର ପରିସ୍ରା ହେଇଗଲା। ମନ୍ତ୍ରିମଣ୍ଡଳ ବଦଳିଲେ, ଏ ମନ୍ତ୍ରୀ ଗୁଡ଼ାକର କିଛି ନାହିଁ, ଯିଏ ଗଲେ ତାଙ୍କର କିଛି ନଥିଲା, ଯିଏ ହେଲେ ବି ତାଙ୍କର କିଛି ନାହିଁ। ପାଣ୍ଡିଆନ, ବବି, ନବୀନ ପଟ୍ଟନାୟକ କେଉଁ ଅଫିସର କେଉଁଠି ରହିବ, କିଏ କେଉଁଠି ଯିବ, କେଉଁ ମନ୍ତ୍ରୀ ବିଦା ହେବ, କେଉଁ ମନ୍ତ୍ରୀ ରହିବ, ଓଡ଼ିଶା ରାଜନୀତିର ତିନି ଜଣ ହେଲେ କର୍ତ୍ତା, ନବୀନ ବାବୁ, ପାଣ୍ଡିଆନ, ବବି। କିଛି ନା ନାହାନ୍ତି, ସେ ତାଙ୍କର ଏକ ଛତ୍ରବାଦ ଆଉ ତିନି ଜଣ ଆଉ ଆଉ ଏ ମନ୍ତ୍ରୀଙ୍କର ଯାଉନଥିଲେ, ଅରୁଣ ସାହୁ ଯାଉନଥିଲେ, ପ୍ରତାପ ଜେନା ଯାଉନଥିଲେ, ଏ ଯେଉଁ ମନ୍ତ୍ରୀମାନେ ବିଦା ହେଲେ ସୁଶାନ୍ତ ସିଂ ଯାଉନଥିଲେ, ସେ କାମ କରୁନଥିଲେ, ସେ ଆନୁଷ୍ଠାନିକ ଯାଉଥିଲେ। ଇଏ ଗୋଟେ ଡ୍ରାମା, କଂଗ୍ରେସ କହିଲାଣି ହିମାଳୟରୁ କନ୍ୟାକୁମାରୀ ଯିବେ ଲୋକଙ୍କ ପାଖକୁ, ତାକୁ କାଉଣ୍ଟର କରିବା ପାଇଁ ଏ ଯୋଜନା ହେଇଛି, ଏ ଫସଲ ଫାଟିଯିବ। ହେ କାହିଁ ଟି କେଉଁଟି ମିଳୁଛି ଟି, ସରକାର ରହିବ 2024ରେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏବଂ ଏଠେ କଂଗ୍ରେସ ମେଜରିଟି ଆସିବ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହାକୁ କହିବେ ସେଇ ହେବ ଚିଫ୍ ମିନିଷ୍ଟର। ହେ ଆସୁଛୁ ଆମେ ସେକେଣ୍ଡକୁ, ଏ ତାଙ୍କ ପଇସା, ତାଙ୍କ ବିଡ଼ିଓ, ତାଙ୍କ ତହସିଲଦାର, ତାଙ୍କ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, କଲେକ୍ଟର, ସମସ୍ତଙ୍କୁ ଦାୟିତ୍ୱ ଦିଆ ହେଇଛି ଜିତେଇକି ଆସିବା ପାଇଁ। ଆଉ ପଇସା ଆପଣ ଲାଗୁ 2024ରେ ନବୀନ ବାବୁ ଛକା ମାରିବେ ବୋଲି, ଏ 2024ରେ ନବୀନ ବାବୁ ନଥିବେ, ବିଲକୁଲ ନଥିବେ, ନା ଜୀବିତ ରୁହନ୍ତୁ, ମୁଁ ତାକୁ ଡାକୁଛି, ଏ ଭଗବାନ, ସେ ବୟସରେ ମୋର ସାନ ଭଲ ଭାଇଟିଏ, ବିଜୁ ପଟ୍ଟନାୟକ ପୁଅ, କିଛି ରାଜ୍ୟ ପାଇଁ କରିଛନ୍ତି, ସେ ବଞ୍ଚିକି ରୁହନ୍ତୁ, କିନ୍ତୁ ରାଜନୀତିରେ ସେ ନଥିବେ। କଂଗ୍ରେସ କମିଂ, ବିଜେଡ଼ି ବିଜେପି ଗୋଇଙ୍ଗ।